ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 12 ଘଣ୍ଟାରେ ଏହା ଅବପାତର ରୂପ ନେବ ଏବଂ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 11 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ଲଘୁଚାପ ସକ୍ରିୟ ରହିଛି। ଏହା ପ୍ରଭାବରେ ଯଦି ଦେଖିବା ବର୍ଷା ଲାଗି ରହିଛି। 12 ଘଣ୍ଟାରେ ଏହା ଅବପାତ ରୂପ ନେବ ଏବଂ ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟବ୍ୟାପୀ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ସୂଚନା ଦିଆସାରିଛି। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 11କୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅବପାତରେ ପରିଣତ ହେବା ପରେ ଏହା କ୍ରମଶଃ ଦୁର୍ବଳ ହୋଇପାରେ, କିନ୍ତୁ 24 ଘଣ୍ଟା ଯାଏଁ ବର୍ଷାରୁ ତ୍ରାହି ମିଳିବନି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ବି ବର୍ଷା ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହିଭଳି ଭାବରେ ବର୍ଷା ଲାଗି ରହିବ। ପଶ୍ଚିମ ବଙ୍ଗୋପସାଗର ଏବଂ ଆମର ପାର୍ଶ୍ୱବର୍ତ୍ତୀ ଯେଉଁ ସମୁଦ୍ର ମଧ୍ୟରେ, ଯେଉଁଟାକି ଉତ୍ତର ଆମର ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଥିଲା, ତା ମଧ୍ୟ ଆଜି ମଧ୍ୟ ସକ୍ରିୟ ରହିଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଏବଂ ତା ଆଗାମୀ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଗୋଟିଏ ଅବପାତର ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। ତା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ମଧ୍ୟ ରହୁଛି। ଦେଖିବା ଆମର ଯେଉଁ ତା ପ୍ରଭାବରେ ଗତକାଲିଠାରୁ ଯେଉଁ ବର୍ଷା ରେକର୍ଡ କରାଯାଇଛି, ଆମର ବର୍ତ୍ତମାନ ସୁଦ୍ଧା ସର୍ବାଧିକ ବର୍ଷା ଯେଉଁଟାକି ଏରସମା, ଜଗତସିଂହପୁର ଜିଲ୍ଲାର ଏରସମା ଠାରେ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଅତ୍ୟନ୍ତ ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ତା ଛଡ଼ା ଆମର ସୁନ୍ଦରଗଡ଼ ଜିଲ୍ଲାର ହେମଗିରିଠାରେ 2.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମେ ଯଦି ଦେଖିବା ଆମର ଯେଉଁ ରହୁଛି ଜଗତସିଂହପୁର ଜିଲ୍ଲାରେ ପ୍ରାୟ ଅଞ୍ଚଳରେ 100ରୁ ଅଧିକ ବର୍ଷା, 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଜଗତସିଂହପୁରଠାରେ 132 ମିଲିମିଟର, ରଘୁନାଥପୁରରେ 112 ମିଲିମିଟର, ବାଲିକୁଦାରେ 154 ମିଲିମିଟର, ନୂଆଗାଁରେ 135 ମିଲିମିଟର, ତିର୍ତ୍ତୋଲରେ 135 ମିଲିମିଟର, ଏରସମାରେ ସର୍ବାଧିକ 215 ମିଲିମିଟର। ସେହିପରି ଆମର ସୁନ୍ଦରଗଡ଼ ଜିଲ୍ଲାରେ ହେମଗିରି ସୁନ୍ଦରଗଡ଼ ଜିଲ୍ଲାରେ 2.4 ମିଲିମିଟର, ସୁନ୍ଦରଗଡ଼ ଠାରେ 163.4 ମିଲିମିଟର, ରାଜଗାଙ୍ଗପୁରରେ 167.4 ମିଲିମିଟର, ଜଗନ୍ନାଥପାଲିରେ 160.4 ମିଲିମିଟର, ଲେହରିପାରାରେ 156.4 ମିଲିମିଟର। ତାଛଡ଼ା ପୁରୀରେ ଯଦି ଦେଖିବା, ପୁରୀର ଅସ୍ତରଙ୍ଗ ଠାରେ 168 ମିଲିମିଟର, ଗୋପରେ 140.2 ମିଲିମିଟର, କାକଟପୁରରେ 123 ମିଲିମିଟର, ପୁରୀ ସହରରେ ପାଖାପାଖି 94 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ସମ୍ବଲପୁରରେ 146 ମିଲିମିଟର, ହୀରାକୁଦରେ 107.6 ମିଲିମିଟର, ଝାରସୁଗୁଡ଼ାରେ ଆମର ତାପରେ ଗଜପତିରେ ଆର୍ ଉଦୟଗିରି ଠାରେ 104 ମିଲିମିଟର, ଖୋର୍ଦ୍ଧାର ବାଣପୁରଠାରେ 103 ମିଲିମିଟର, କେଉଁଝର ତେଲକୋଇଠାରେ 109 ମିଲିମିଟର। ପ୍ରାୟ ଏଇ ଯେଉଁ ବର୍ଷା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଛି, ଆହୁରି ଆମକୁ ପ୍ରାୟ ଜିଲ୍ଲାରେ ବର୍ଷା ବର୍ତ୍ତମାନ ସୁଦ୍ଧା ଆମ ପାଖରୁ ତଥ୍ୟ ହସ୍ତଗତ ହୋଇନାହିଁ, କିନ୍ତୁ ଯେଉଁ ବର୍ଷା ଗୁଡ଼ିକ ଆମର ତା ଛଡ଼ା ଆମର ପ୍ରାୟ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି, କୌଣସି ସ୍ଥାନରେ ହାଲୁକା ବର୍ଷା ହୋଇନାହିଁ। ସବୁ ସ୍ଥାନରେ ଆମର ପ୍ରାୟ ଯେତେ ତଥ୍ୟ ମିଳିଛି ବର୍ତ୍ତମାନ ମଧ୍ୟମ ଧରଣ କିମ୍ବା ତାଠାରୁ ଆମର ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ଲଘୁଚାପ ଯେଉଁ ରହୁଛି, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର, ତା'ର ପ୍ରଭାବ ରହିବ। ଆମର ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହୁଛି, ପଶ୍ଚିମ ଓଡ଼ିଶାର ଭାଗ ରହୁଛି, ସେ ଅଞ୍ଚଳରେ ପାଖାପାଖି 10 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ତା'ର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପାଖାପାଖି 11 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ, ଅବଶିଷ୍ଟ 9 ଜିଲ୍ଲାକୁ ଆମର ଯେଉଁଟାକି ଉପକୂଳବର୍ତ୍ତୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଆମର ଯେଉଁଗୁଡ଼ିକ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସମୁଦ୍ର ମଧ୍ୟ ବର୍ତ୍ତମାନ ଅଶାନ୍ତ ରହିଛି। ପବନ 45-55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆସନ୍ତାକାଲି ଯାଏଁ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି। ଏଇ ଯେଉଁ ବର୍ଷାର ପ୍ରଭାବ ରହିବ, ଆମର ନଦୀର ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ହେଉଛି, ତେଣୁ ବନ୍ୟା ଆଶଙ୍କା ଧୀରେ ଧୀରେ ଆହୁରି ଦୃଢ଼ ହେଉଛି। କାରଣ ଯେଉଁ ବର୍ଷାକୁ ଲକ୍ଷ୍ୟ କଲା ପରେ ଜଣାପଡ଼ୁଛି ନଦୀର ଜଳସ୍ତର ଯେଉଁ ସ୍ତର ରହୁଛି ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ବର୍ଷା ଜାରି ରହିଛି। ହୀରାକୁଦରେ 540,000 କ୍ୟୁସେକ୍ ଜଳ ଆଉଟ୍ଫ୍ଲୋ ଏବଂ ଇନ୍ଫ୍ଲୋ ହେଉଛି। 560,000 କ୍ୟୁସେକ୍ ଜଳ, 34 ଗେଟ୍ ବର୍ତ୍ତମାନ ଖୋଲା ରହିଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ସେଭଳି ବଂଶଧାରା କାଶୀନଗର ନିକଟରେ ଜଳସ୍ତର ବଢ଼ିଛି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି ଏବଂ ଜଳସ୍ତର ବି ବଢ଼ିବା ଲାଗିଛି। ସକାଳ 7 ସୁଦ୍ଧା ମୁଣ୍ଡଳି ଦେଇ 5 ଲକ୍ଷ
56,000 क्यूसेक जल प्रवाहित होउची। ऊपर मुंडरु पानी आसीबा जारी रहिछि, तेणु जलस्तर आहुरी बढ़िबो ए आशंका मध्य करा जाउछि। 15 तारीख सुधा मुंडली देई 7,00,000 क्यूसेक जल प्रवाहित हेबो, किंतु वर्षा जारी रहितबारु जलस्तर बढ़ी पारे। वर्तमान कोनोसी स्थान रे नदी बंध भांगिबा नै कोनोसी खबर आसिनी। परिस्थिति उपरे तीक्ष्ण नजर रखा जाइछि, ऑफिसर मानंकु सजाग रखा जाइछि। 18 स्थान रे नदी बंध दुर्बल थिला, ताकु मरामती करा जाइछि, मात्र ता उपरे तीक्ष्ण नजर रखा जाइछि। अगस्ट 21 सुधा 622 फुट पर्यंत हीराकुद रे जल स्तर रही पारे बोली वर्तमान कहा जाउछि। वर्तमान हीराकुद ऊपर मुंडरे वर्षा होइछि, तळ मुंडरे भी वर्षा होइछि। आमर वर्तमान आउटफ्लो अच्छी 560,000, ए सरी 540,000, इनफ्लो होची 560,000, आ 34 गेट खोला रही। विपद संकेत उपर आपणकर वंशधारा टिके बढ़ी काशी नगर पाखरे, देन आखुआपदार बैतरणी आमर 17.83 सेटा 17.96 अच्छी, जस्ट टिके 6 इंच बढ़ी, आउ जलकाटाटा बढ़ी टिके। आमर उपर आड़ पानी आसुची, ये आस्ते आस्ते बढ़ियो। मुझे जमी कही थी आप 15 तारीख सुधा सेठी 7,00,000 प्लस पाइबे बोल से आमर आकलन रही। आउ एबे जो वर्षा होती ऊपर मुंडर तळ मुंडर तार आमर चली चलला परे आपण फ्यूचर रे तार भी सूचना पाई परिबे।